ତୁମର ଫିଜିକାଲ୍ ସାଇନ୍ସର ଦ୍ୱିତୀୟ ବିଷୟ ହେଉଛି ଅମ୍ଳ, କ୍ଷାରକ ଆଉ ଲବଣ। ଆମେ ଅମ୍ଳ, କ୍ଷାରକ ଆଉ ଲବଣ ବିଷୟରେ ପଢ଼ିବା। କିନ୍ତୁ ତୁମେମାନେ ସପ୍ତମ କ୍ଲାସ୍ରେ ଅମ୍ଳ, କ୍ଷାରକ ଆଉ ଲବଣ ବିଷୟରେ କିଛି ପଢ଼ିଛ, ତୁମର ମାନଙ୍କର ବି କିଛି ଧାରଣା ଅଛି। ଯେମିତିକି ଅମ୍ଳ ପାଟିକୁ ଖଟା ଲାଗେ, କ୍ଷାରକ ପାଟିକୁ ଖାରିଆ ଲାଗେ, ଆଉ ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ ଆଉ କ୍ଷାରକ ଲାଲ ଲିଟମସ୍କୁ ନୀଳ କରେ। ଏତିକି ଜିନିଷ ତୁମେ ଜାଣିଥିଲ। ଆଉ ଲେମ୍ବୁରେ କେଉଁ ଏସିଡ଼୍ ଅଛି, କାନ୍ଧିଆରେ କେଉଁ ଏସିଡ଼୍ ଅଛି, ଦହିରେ ଯେମିତି ଲାକ୍ଟିକ୍ ଏସିଡ଼୍ ଅଛି, ଏ ବିଷୟରେ ତୁମେମାନେ ଜାଣିଥିଲ। କିନ୍ତୁ ଆମେ ଏ ବିଷୟରେ ପଢ଼ିବା ଅଧିକ କିଛି ଅମ୍ଳ, କ୍ଷାରକ ଆଉ ଲବଣ ବିଷୟରେ। ଯେମିତିକି ଅମ୍ଳ କାହା ସହିତ କ'ଣ ପ୍ରତିକ୍ରିୟା କରେ, ଅମ୍ଳକୁ ଚିହ୍ନିବା କିପରି, ଏବେ ଆମେ ବହୁତ ଜିନିଷ ପଢ଼ିବା। କିନ୍ତୁ ଅମ୍ଳ, କ୍ଷାରକ ଆଉ ଲବଣ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି ଯେ ତୁମେ କ'ଣ ଜାଣିଛ ନା ଅମ୍ଳ ପାଟିକୁ ଖଟା ଲାଗେ, କ୍ଷାରକ ପାଟିକୁ ଖାରିଆ ଲାଗେ। ଏଥିରୁ କ'ଣ ଆମେ ଅମ୍ଳ ଆଉ କ୍ଷାରକକୁ ଚିହ୍ନି ପାରିବା କି? ଆମକୁ ଯଦି ବହୁତ ଗୁଡ଼ିଏ ଜିନିଷ ଦିଆହେଲା, ବହୁତ ଅମ୍ଳ ଆଉ କ୍ଷାରକକୁ ମିଶାଇକି ଦିଆହେଲା, ତୁମକୁ ପରୀକ୍ଷା କରିବାକୁ କୁହାହେଲା, ତୁମେ ଅମ୍ଳ ଚାଖ, କେଉଁଟା ଅମ୍ଳ ଆଉ କେଉଁଟା କ୍ଷାରକ, ତା ମାନେ ତୁମେ ଯଦି ତାକୁ ଚାଖିକି ପରୀକ୍ଷା କରିବ, ତୁମ ଜୀବନ ପ୍ରତି ବିପଦ ଅଛି। କାରଣ ତୁମେମାନେ ଜାଣିଥିବ ଅମ୍ଳକୁ ଇଂଲିଶରେ ଏସିଡ଼୍ ବୋଲି କୁହନ୍ତି, ଆଉ ଏସିଡ଼୍ ଆମ ଶରୀର ପାଇଁ ବହୁତ କ୍ଷତିକାରକ, ତାହା ଆମ ଶରୀରକୁ ପୋଡ଼ି ବି ଦିଏ। ତୁମେ ଜାଣିଥିବ ଏସିଡ଼୍ ମାଡ଼ କରିକି ଲୋକ ମରି ବି ଯାଉଛନ୍ତି। ତ ଏସିଡ଼୍ ଆମ ଦେହ ପାଇଁ ଖରାପ। ସେହିପରି କ୍ଷାରକ ବି, ବହୁତ ଗୁଡ଼ିଏ କ୍ଷାରକ ବି ଆମ ଦେହ ପାଇଁ ଖରାପ ନା। କ୍ଷାରକ ଆମ ଦେହରେ ପଡ଼ିଲେ ଆମ ଚର୍ମକୁ ଶୋଷି, ଆମ ଚର୍ମରେ ଘା କରିଦିଏ, ଚର୍ମରେ ଘା କରିଦେବ। ତେଣୁ ସବୁବେଳେ ଆମେ ଅମ୍ଳ ଆଉ କ୍ଷାରକକୁ ଚିହ୍ନିବା ପାଇଁ ଚାଖିବା ଦରକାର ନାହିଁ। ତାକୁ ଚିହ୍ନିବା ପାଇଁ ଆମର କିଛି ଜିନିଷ ବ୍ୟବହାର କରାଯାଏ, ପ୍ରାକୃତିକ ଉପାୟରେ ହେଉ କିମ୍ବା ମଣିଷମାନେ ବିଜ୍ଞାନଗାରରେ କିଛି ଜିନିଷ ତିଆରି ହୋଇଥାଏ, ଯାହାକୁ ଆମେ କ'ଣ କହୁ ନା ସୂଚକ। ସୂଚକ ମାନେ କ'ଣ? ଯାହା ଅମ୍ଳ ଆଉ କ୍ଷାରକ ବିଷୟରେ ଆମକୁ ସୂଚନା ଦିଏ, ତାହାକୁ ଆମେ ସୂଚକ ବୋଲି କହିଥାଉ। ତ ଏ ଅମ୍ଳ ଆଉ କ୍ଷାରକକୁ ଚିହ୍ନିବା ପାଇଁ ଆମର ବିଭିନ୍ନ ପ୍ରକାର ସୂଚକ ବ୍ୟବହାର କରାଯାଏ। ପ୍ରାକୃତିକ ସୂଚକ, ତା ମଧ୍ୟରୁ କେତେକ କୃତ୍ରିମ, ମାନେ ବୈଜ୍ଞାନିକ ଗାରରେ, ବିଜ୍ଞାନ ଗାରରେ କେତେକ ସୂଚକ ତିଆରି କରାହେଇଛି। ରାସାୟନିକ ସୂଚକ, ପ୍ରାକୃତିକ ସୂଚକ ଆଉ ରାସାୟନିକ ସୂଚକ, ଆହୁରି ମଧ୍ୟ କେତେକ ଘ୍ରାଣ ସୂଚକ ଅଛି। ତ ସୂଚକ ପିଲେ ତିନି ପ୍ରକାରର, ସୂଚକ ତିନି ପ୍ରକାର, ସୂଚକ ତିନି ପ୍ରକାର। ଗୋଟେ ହେଲା ପ୍ରାକୃତିକ ସୂଚକ, ଗୋଟେ ହେଲା ରାସାୟନିକ ସୂଚକ, ଆଉ ଗୋଟେ ହେଲା ଘ୍ରାଣ ସୂଚକ। ତ ସେ ତାହେଲେ ଆମେ ସୂଚକର କାମ କ'ଣ ଜାଣିଲେ ତ? ତାହେଲେ ଆମର କ୍ୱେଶ୍ଚିନ୍ ଆସିବ, ଅମ୍ଳ କ୍ଷାରକ ସୂଚକ କହିଲେ ଆମେ କ'ଣ ବୁଝିବା? ନା, ଯେଉଁ ପଦାର୍ଥ ଆମକୁ ଅମ୍ଳ ଆଉ କ୍ଷାରକ ବିଷୟରେ ସୂଚନା ଦିଏ, ଆମେ ତାହାକୁ ସୂଚକ ବୋଲି କହିଥାଉ। ଯେମିତି ତୁମ ଘରେ କରେଣ୍ଟ ଅଛି କି ନାହିଁ, ତୁମ ଘରେ ତୁମେ ବାହାରକୁ କୁଆଡ଼େ ଯାଇଛ, ଘର ଭିତରକୁ ପ୍ରବେଶ କଲ, ହଠାତ୍ ତୁମେ ସୁଇଚ୍ ମାରିନ, କିନ୍ତୁ ତୁମେ ଜାଣିବାକୁ ଚାହିଁବ ଯଦି ତୁମ ଘରେ କରେଣ୍ଟ ଅଛି କି ନାହିଁ, ଜାଣିବ କେମିତି? ତୁମ ଘରେ ଇଣ୍ଡିକେଟର୍ ଲାଗେ ବୋଲି, ଗୋଟେ ଇଣ୍ଡିକେଟର୍ ବୋଲି ଗୋଟେ ଜିନିଷ ଲାଗେ, ଯେଉଁଟା ରେଡ଼୍ କଲର୍ର ଜଳେ। ତୁମେ ଜାଣିପାରିବ କି ହଁ କରେଣ୍ଟ ଅଛି କି କରେଣ୍ଟ ନାହିଁ, ଜାଣିବା ପାଇଁ ଇଣ୍ଡିକେଟର୍। ଇଣ୍ଡିକେଟର୍ ଆମକୁ ସୂଚନା ଦିଏ। ସେମିତି ଯିଏ ସୂଚନା ଦିଏ ହେଲା ସୂଚକ। ତ ଇଣ୍ଡିକେଟର୍ର ଓଡ଼ିଆ ହେଲା ସୂଚକ। ତ ସୂଚକ ଆମକୁ ସୂଚନା ଦିଏ। ତ ଯେଉଁ ଦ୍ରବ୍ୟ ଆମକୁ ଅମ୍ଳ ଆଉ କ୍ଷାରକ ବିଷୟରେ ସୂଚନା ଦେଇପାରେ, ତାହାକୁ ଆମେ କ'ଣ କହୁ ନା ଅମ୍ଳ କ୍ଷାରକର ସୂଚକ କହୁ। ତ ଅମ୍ଳ କ୍ଷାରକର ସୂଚକ ଭିତରେ କେତେକ ପ୍ରାକୃତିକ ସୂଚକ ଅଛି, କେତେକ ରସାୟନ ଯେଉଁ ବିଜ୍ଞାନାଗାରରେ ତିଆରି ହେଇଛି ସୂଚକ, ପରୀକ୍ଷାଗାରରେ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ ମଧ୍ୟ କେତେକ ଦ୍ରବଣ ଉପଲବ୍ଧ ହେଉଛି। ତ ଆମେ ଦେଖିବା ପ୍ରାକୃତିକ ସୂଚକ। ପିଲେ ମନେ ରଖ, ପ୍ରାକୃତିକ ସୂଚକର ଦୁଇଟି ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଲିଟମସ୍ କାଗଜ, ନୀଳ ଲୋହିତ ଲିଟମସ୍ କାଗଜ ଆଉ ହଳଦୀ। ପିଲେ ଆଗ ଫାଷ୍ଟ ମୁଁ ତୁମକୁ ହଳଦୀ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହିଁବି। ତୁମେ ଯେତେବେଳେ ଦହିବରା ହେଉ କିମ୍ବା କୌଣସି ତରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉ ଖାଇଲା ବେଳେ ଯଦି ତୁମ ସ୍କୁଲର ୟୁନିଫର୍ମରେ କିଛି ତରକାରୀ ତୁମର ପଡ଼ିଯାଏ, ସେ ହଳଦିଆ ରଙ୍ଗର ହେଇ ଗୋଟେ ଦାଗ ଥାଏ। ତୁମେ ଯେତେବେଳେ ସେ ହଳଦିଆ ରଙ୍ଗର ସାର୍ଟକୁ ନେଇ ସଫା କର, ସଫା କରି ସାବୁନରେ ସଫା କରିବ, ସାବୁନ ମନେ ରଖ ହେଲା ଆମର କ୍ଷାରକ ଭଳିଆ ଗୋଟେ ଜିନିଷ। ସାବୁନ ହେଉଛି ଗୋଟେ କ୍ଷାରକ ଜିନିଷଟେ। ଯଦି ଆମେ ସାବୁନରେ ସଫା କରୁଛେ, ସେ କ'ଣ ହେଇଯାଉଛି? କଳଙ୍କି ଲାଗିଲା ଭଳିଆ ଗୋଟେ ଦାଗ ପିଲେ, ରଙ୍ଗ ମାନେ କଲର୍ଟା ଚେଞ୍ଜ ହେଇଯାଉଛି। ଲୋହିତ ବାଦାମୀ, ଲୋହିତ ବାଦାମୀ କଲର୍ ଗୋଟେ ରଙ୍ଗଟେ ହେଇଯାଉଛି ତୁମ ସାର୍ଟ ଉପରେ। ସାର୍ଟ ଉପରେ ଲୋହିତ ବାଦାମୀ ରଙ୍ଗର ଗୋଟେ ଦାଗ ହେଇଯାଉଛି, ଯାହାକି ଆମକୁ କ'ଣ ସୂଚନା ଦେଲା ନା ହଳଦୀ କ୍ଷାରକକୁ ବାଦାମୀ ରଙ୍ଗରେ ପରିଣତ କରିଦେବ। ହଳଦୀ କ୍ଷାରକକୁ କ'ଣ କରିବ ନା ଲୋହିତ ବାଦାମୀ ରଙ୍ଗର କରିଦେବ, ଲାଲ ବାଦାମୀର ମିଶାମିଶି ରଙ୍ଗଟା କରିଦିଏ। ତ ସେଥିପାଇଁ ହଳଦୀ ହେଉଛି ଏକ ସୂଚକ, କାହିଁକିନା ହଳଦୀ ଆମକୁ କ୍ଷାରକ ଉପରେ ସୂଚନା ଦେଇଦିଏ, କ୍ଷାରକର ସୂଚନା ଦିଏ। କ୍ଷାରକଟି କିଏ ପିଲେ? ନା ସାବୁନ। ମନେ ରହିଲା, ପ୍ରାକୃତିକ ସୂଚକରେ ନମ୍ବର 1 ହେଉଛି ହଳଦୀ, ଯିଏକି ହଳଦୀ ଅମ୍ଳ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ହଳଦୀ କ୍ଷାରକ ସହିତ ପ୍ରତିକ୍ରିୟା କଲେ କ୍ଷାରକକୁ ବାଦାମୀ ରଙ୍ଗରେ ପରିଣତ କରେ। ବୁଝିହେଲା? ତ ଆମର କ୍ଷାରକ ଆମର କ'ଣ ହେଲା? ହଳଦୀ ଆମେ ଯେଉଁ ଖାଦ୍ୟଟା ଖାଇକି ଆମ ଡ୍ରେସ୍ରେ ପଡ଼ିଥିଲା, ସେଟା ଥିଲା, ସେଥିରେ ହଳଦୀ ଥିଲା। ସେଇ ହଳଦୀଟା ଯେତେବେଳେ ସାବୁନ ସହିତ ମିଶିଲା, କ'ଣ ହେଇଗଲା ନା ବାଦାମୀ ରଙ୍ଗ, ଲୋହିତ ବାଦାମୀ ହେଇଗଲା। ଏଠାରେ ସାବୁନ ହେଲା କ୍ଷାରକ ଆଉ ହଳଦୀ ହେଲା ସୂଚକ, ଆଉ ଲୋହିତ ବାଦାମୀ ରଙ୍ଗଟା ଆମକୁ ସୂଚାଇ ଦେଲା କି ଏହା ହେଉଛି କ୍ଷାରକ। ତାହେଲେ ମନେ ରଖ, ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ, ଯାହାକି ଅମ୍ଳର କୌଣସି ପରିବର୍ତ୍ତନ କରେ ନାହିଁ, କିନ୍ତୁ କ୍ଷାରକକୁ ଲୋହିତ ବାଦାମୀରେ ପରିଣତ କଲେ। ଏବେ ତ ହଳଦୀ ଜାଣିଦେଲ ପ୍ରାକୃତିକ ସୂଚକ। ସେହିପରି ଗୋଟେ ପ୍ରାକୃତିକ ସୂଚକ ହେଉଛି ପିଲା, ତୁମେ ପିଲାବେଳୁ ଯେଉଁଟା ଶୁଣୁଛ, ଲିଟମସ୍ କାଗଜ। ପିଲେ, ଲିଟମସ୍ କାଗଜ ହେଉଛି ଗୋଟେ କାଗଜଟେ, ଯେଉଁଟାକି କ'ଣ ନା ନୀଳ ଥାଲୋଫାଇଟା ଶୈବାଳରୁ ନିଷ୍କାସନ। ତୁମେ ଆର ବର୍ଷ ପଢ଼ିଛ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଉଦ୍ଭିଦର ବିଭାଗୀକରଣରେ। ତ ସେଥିରେ ଯେଉଁ ଥାଲୋଫାଇଟା ନାମକ ଯେଉଁ ଆମର ଉଦ୍ଭିଦ ଥାନ୍ତି, ତାଙ୍କ ଶରୀରରୁ ବା ସେମାନେ ଗୋଟେ ଥାଲୋଫାଇଟା ଶୈବାଳ, ଥାଲୋଫାଇଟା ଜାତୀୟ ଉଦ୍ଭିଦର ଶୈବାଳରୁ ଗୋଟେ ନିଷ୍କାସନ କରାଯାଏ କ'ଣ ନା ଲିଟମସ୍ କାଗଜ। ତେଣୁ ଲିଟମସ୍ କାଗଜ ହେଉଛି ଏକ ପ୍ରାକୃତିକ ରଞ୍ଜକ। କାହିଁକି ଲିଟମସ୍ କାଗଜ ଏକ ପ୍ରାକୃତିକ ନା ଥାଲୋଫାଇଟା ଶୈବାଳରୁ ନିଷ୍କାସନ କରାଯାଇଥାଏ। ତ ମନେ ରଖ ଲିଟମସ୍ ଉପରେ କେତେ କଥା। ଲିଟମସ୍ ହେଉଛି ଏକ ନୀଳ ରୋହିତ ରଞ୍ଜକ। ଲିଟମସ୍ କାଗଜଟା ପିଲେ ନୀଳ ଆଉ ଲୋହିତ ରଙ୍ଗର ମିଶାମିଶି ଗୋଟେ ରଞ୍ଜକ, ଗୋଟେ କଲର୍ ବାଲା ଗୋଟେ ରଙ୍ଗୀନ ପେପରଟେ, ଯାହାକି ନୀଳ ଆଉ ଲୋହିତର ରଞ୍ଜକ। ରଞ୍ଜକ ମାନେ ତୁମେ ଜାଣିଛ, ରଞ୍ଜକ କ୍ରୋମାଟୋଗ୍ରାଫିରେ ଅଲଗା କରାଯାଏ ରଙ୍ଗ ଗୁଡ଼ାକୁ। ତ ସେଥିରେ ନୀଳ ଆଉ ଲୋହିତ ଦୁଇଟା ଯାକ ରଙ୍ଗ ମିଶିକି ଥାଏ। ଗୋଟେ ପେପରରେ ଦୁଇଟା ଯାକ ରଙ୍ଗ ମିଶିକି ଥାଏ। ଯେତେବେଳେ ଆମେ ଅମ୍ଳ କିଛି କ୍ଷାରକ ନେଇନେ, ସେ ନୀଳ ଲୋହିତ ମିଶିକି ଥାଏ। ଯେତେବେଳେ ଆମେ କ'ଣ କରିବା ନା ଅମ୍ଳ ସହିତ ନେଇକି ତାକୁ ଲିଟମସ୍ କାଗଜଟାକୁ ନେଇକି ଅମ୍ଳରେ ବୁଡ଼େଇବା, ସେ କ'ଣ କରିବ ନା ନୀଳକୁ ଲାଲ କରିଦେବ। ଯେଉଁ ପଟଟା ନୀଳ ଥିବ, ତାକୁ ସେ ସାଙ୍ଗେ ସାଙ୍ଗେ ଲାଲ କରିଦେବ। ଅମ୍ଳ କ'ଣ କରିବ ନା ନୀଳକୁ ଲାଲ କରିବ, କିନ୍ତୁ ଲାଲର କୌଣସି, ଦେଖ, ଆମର ଯେଉଁ ଲିଟମସ୍ କାଗଜଟା ନୀଳ ଆଉ ଲାଲର ମିଶାମିଶି। ତେଣୁ ସେ କ'ଣ କରିବ? ଲାଲ ତକକୁ ନୀଳ କରିଦେବ, କିନ୍ତୁ ମାନେ ନୀଳକୁ ଲାଲ କରିଦେବ। ଅମ୍ଳଟା କ'ଣ କରିବ? ନୀଳ ତକୁ ଲାଲ କରିଦେବ, କିନ୍ତୁ ଲାଲକୁ କିଛି ପରିବର୍ତ୍ତନ କରିବନି। ଅମ୍ଳ ନୀଳକୁ ଲାଲ କରିବ, କିନ୍ତୁ ଲାଲ ରଙ୍ଗର କୌଣସି ପରିବର୍ତ୍ତନ କରିବ ନାହିଁ। ସେମିତି କ୍ଷାରକ କ'ଣ କରିବ ନା ଲାଲକୁ ନୀଳ କରିଦେବ। ଲାଲକୁ କ'ଣ କରିଦେବ? ନୀଳ କରିଦେବ। ତାହେଲେ ଆମେ କ'ଣ ଜାଣିଲେ? ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ ମଧ୍ୟରୁ ଆମେ ଜାଣିଲେ, ଯେଉଁଗୁଡ଼ାକ ଅମ୍ଳ ଆଉ କ୍ଷାରକର ସୂଚନା ଦିଅନ୍ତି, ତାକୁ ଆମେ ଅମ୍ଳ କ୍ଷାରକର ସୂଚକ କହୁ। ସୂଚକ ତିନି ପ୍ରକାରର: ପ୍ରାକୃତିକ ସୂଚକ, ରାସାୟନିକ ସୂଚକ, ଘ୍ରାଣ ସୂଚକ। ପ୍ରାକୃତିକ ସୂଚକ ଆମେ ପଢ଼ିଲେ ହଳଦୀ। ହଳଦୀ ହେଉଛି, ହଳଦୀର କାମ କ'ଣ? ହଳଦୀ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। କ୍ଷାରକ ସହ ପ୍ରତିକ୍ରିୟା କଲେ ତା କ୍ଷାରକକୁ ନୀଳ ନୀଳ ବାଦାମୀ ରଙ୍ଗରେ, ଯେଉଁ ଲାଲ ବାଦାମୀ ରଙ୍ଗରେ ପରିଣତ କରିଦିଏ। ସେପରି ଲିଟମସ୍ ହେଉଛି ଏକ ପ୍ରାକୃତିକ ସୂଚକ। କାହିଁକି ନା ଏହା ଥାଲୋଫାଇଟା ନାମକ ଏକ ଶୈବାଳରୁ, ଶୈବାଳର ଶରୀରରୁ ଏହା ନିଷ୍କାସିତ ହୋଇଥାଏ। ସେକେଣ୍ଡ ପଏଣ୍ଟ ହେଲା, ଲିଟମସ୍ କାଗଜ ଏକ ନୀଳ ରୋହିତ ରଞ୍ଜକ, ଯାହାକି ଅମ୍ଳ ସହ କିମ୍ବା କ୍ଷାରକ ସହିତ ପ୍ରତିକ୍ରିୟା ନ କଲା ବେଳେ ନୀଳ ରୋହିତ ରଙ୍ଗର ଥାଏ। କିନ୍ତୁ ଲିଟମସ୍ କାଗଜ ଅମ୍ଳ ସହ ପ୍ରତିକ୍ରିୟା କରେ, ନୀଳ ନୀଳ ଲିଟମସ୍କୁ ଲାଲ କରିଦେବ, ଆଉ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଲାଲ ଲିଟମସ୍କୁ ନୀଳ କରିଦେବ। ଲାଲକୁ ନୀଳ କରିବ କ୍ଷାରକ ସହିତ ପ୍ରତିକ୍ରିୟା କଲେ, ଆଉ ଅମ୍ଳ ସହିତ ବୁଡ଼େଇ ଦେଲେ ସେ ନୀଳକୁ ଲାଲ କରିଦେବ। ଏହା ଥିଲା ପ୍ରାକୃତିକ ସୂଚକର ହଳଦୀ ଆଉ ଲିଟମସ୍ ହେଲା ମେନ୍ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆମେ ସହଜରେ ୟୁଜ୍ କରିପାରିବା। ତା ଛଡ଼ା ମନେ ରଖ, ଲାଲ ବନ୍ଧାକୋବି ପତ୍ର, ଲାଲ ବନ୍ଧାକୋବି ପତ୍ର, ହାଇଡ୍ରାଞ୍ଜିଆ ଆଉ ଫେଟୁ, ଲାଲ ବନ୍ଧାକୋବି ପତ୍ର, ତା ସହିତ କେତେକ ଇଂଲିଶ ଫୁଲ। ଆମେ କ'ଣ ଜାଣିଲେ ନା ଲାଲ ବନ୍ଧା, ତାପରେ ପ୍ରାକୃତିକ ସୂଚକର ହଳଦୀ ଆଉ ଲିଟମସ୍ ବ୍ୟତୀତ ଲାଲ ବନ୍ଧାକୋବି ପତ୍ର ଏବଂ ତିନୋଟି ଫୁଲ ପିଲେ। ଏ ତିନୋଟି ଫୁଲ ହେଲା ମୁଖ୍ୟତଃ ପ୍ରାୟତଃ ଜେନେରାଲି ଏମିତି ସାଧାରଣ ଆମ ଏରିଆରେ ମିଳେନି। ତଥାପି ମନେ ରଖିଥା, ହାଇଡ୍ରାନଜିଆ, ପେଟୁନିଆ ଆଉ ଜେଜୁନିୟମ୍। ଏଇ ତିନିଟା ଫୁଲ, ଲାଲ ବନ୍ଧାକୋବି ପତ୍ର, ଲିଟମସ୍ ପେପର ଆଉ ହଳଦୀ ହେଉଛି ପାଞ୍ଚଟି ପ୍ରାକୃତିକ ସୂଚକ। ମନେ ରହିଲା ପାଞ୍ଚଟି ପ୍ରାକୃତିକ ସୂଚକ ନା ହଳଦୀ, ଲିଟମସ୍ କାଗଜ, ଲାଲ ବନ୍ଧାକୋବି ପତ୍ର, ହାଇଡ୍ରାନଜିଆ, ପେଟୁନିଆ ଆଉ ଜେଜୁନିୟମ୍। ତୁମମାନଙ୍କର ହଳଦୀ ଆଉ ଲିଟମସ୍ କେମିତି ପରିବର୍ତ୍ତନ ହୁଏ ତା ବିଷୟରେ ଦେଇଛି। ଲାଲ ବନ୍ଧାକୋବି ପତ୍ର, ହାଇଡ୍ରାନଜିଆ, ପେଟୁନିଆର ସିଏ କିପରି କୌଣସି ରଙ୍ଗ ପରିବର୍ତ୍ତନ କଲେ ତା ବିଷୟରେ ଦେଇନି। ତେଣୁ ତୁମର ଏତକ ଜାଣିବା ଦରକାର ନାହିଁ। ତୁମେ ଖାଲି ଏତିକି, ଖାଲି ନାଁ ଗୁଡ଼ା କିନ୍ତୁ ମନେ ରଖିଥା ପିଲେ, କୋଶ୍ଚିନ୍ ଆସିବ। ଲାଲ ବନ୍ଧାକୋବି ପତ୍ର ଏକ ପ୍ରାକୃତିକ ଏକ କେଉଁ ପ୍ରକାର ସୂଚକ? ଅପସନ୍ ଦେଇଥିବ ପ୍ରାକୃତିକ ସୂଚକ, ରାସାୟନିକ ସୂଚକ, ଘ୍ରାଣ ସୂଚକ। ତୁମେ ଅପସନ୍ରୁ ଖୋଜିକି ଲେଖିବାର ଅଛି। ତେଣୁ ମନେ ରଖ, ପ୍ରାକୃତିକ ସୂଚକ ପାଞ୍ଚଟି: ହଳଦୀ, ଲିଟମସ୍, ହଳଦୀ, ଲିଟମସ୍ ପେପର, ଲାଲ ବନ୍ଧାକୋବି ପତ୍ର, ଜେଜୁନିୟମ୍, ହାଇଡ୍ରାନଜିଆ, ପେଟୁନିଆ ନାମକ ତିନୋଟି ଫୁଲ। ମନେ ରହିଲା ପ୍ରାକୃତିକ ସୂଚକ? ଏବେ ତ ପ୍ରାକୃତିକ ସୂଚକ ଆମେ ଘର କି ଘର ହେଉ କିମ୍ବା ଆଖପାଖରେ ବ୍ୟବହାର କରିପାରିବା। ବୈଜ୍ଞାନିକମାନେ ବିଜ୍ଞାନଗାରରେ କିପରି ଅମ୍ଳ ଆଉ କ୍ଷାରକକୁ ଚିହ୍ନନ୍ତି ନା ତାଙ୍କର ରାସାୟନିକ ସୂଚକ କେତୋଟି ଥାଏ। ରାସାୟନିକ ସୂଚକ ପିଲେ ଦୁଇଟି, ଗୋଟେ ଫେନଥଫାଇଲିନ୍ ଦ୍ରବଣ ଆଉ ଗୋଟେ ମିଥାଇଲ୍ ଅରେଞ୍ଜ। ଦୁଇଟା ଦ୍ରବଣ ପିଲେ, ଗୋଟେ ଫେନଥଫାଇଲିନ୍ ଦ୍ରବଣ ଆଉ ଗୋଟେ ମିଥାଇଲ୍ ଅରେଞ୍ଜ। ଏଇ ଦୁଇଟା ହେଉଛନ୍ତି ରାସାୟନିକ ସୂଚକ। ଏମାନଙ୍କୁ ଯଦି ଅମ୍ଳ ଦେହରେ ମିଶାଇବା, ତାହେଲେ କ'ଣ ପରିବର୍ତ୍ତନ ହେବ? ଯଦି ଏକ ଫେନଥଫାଇଲିନ୍ ଦ୍ରବଣକୁ ଅମ୍ଳରେ ମିଶାଇବା, ତାହେଲେ ଅମ୍ଳଟାର ଯେଉଁ ରଙ୍ଗ ଥିବ, ରଙ୍ଗଟା ଉଡ଼ିଯିବ, ଅମ୍ଳଟା ବର୍ଣ୍ଣହୀନ ହେଇଯିବ। ମନେ ରଖ, ଫେନଥଫାଇଲିନ୍ ଦ୍ରବଣରେ ଅମ୍ଳ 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 ଅମ୍ଳରେ ଯଦି ଫେନଥଫାଇଲିନ୍ ଦ୍ରବଣ ମିଶେ, ତାହେଲେ ଅମ୍ଳର ରଙ୍ଗକୁ ସେ ବର୍ଣ୍ଣହୀନ କରିଦେବ। ଆଉ ଯଦି କ୍ଷାରକ ସହିତ ମିଶାଇବା, କ୍ଷାରକକୁ ସେ ପିଙ୍କ ବା ଗୋଲାପୀ ରଙ୍ଗ କରିଦେବ। ମନେ ରଖ, ରାସାୟନିକ ସୂଚକ ଫେନଥଫାଇଲିନ୍ ଦ୍ରବଣ। ରାସାୟନିକ ସୂଚକ ହେଲା ପ୍ରଥମେ ଫେନଥଫାଇଲିନ୍ ଦ୍ରବଣ। ଫେନଥଫାଇଲିନ୍ ଦ୍ରବଣକୁ ଅମ୍ଳ ସହିତ ମିଶାଇଲେ ବର୍ଣ୍ଣହୀନ ହେଇଯିବ ଓ କ୍ଷାରକ ସହିତ ମିଶାଇଲେ କ୍ଷାରକକୁ ସେ ଗୋଲାପୀ ବା ପିଙ୍କ ରଙ୍ଗରେ ପରିଣତ କରିଦେବ। ଯଦି ଆମେ ଫେନଥଫାଇଲିନ୍ ଦ୍ରବଣକୁ ନେଇକି ଗୋଟେ ଯୌଗିକରେ ପକାଇବା, ସେ ବର୍ଣ୍ଣହୀନ ହେଇଯାଉଛି, ତାହେଲେ ଆମେ ଜାଣିବା ସିଏ ହେଲା ଅମ୍ଳ। ଯଦି ଏକ ଯୌଗିକରେ ପକାଇଲେ ସିଏ ପିଙ୍କ ହେଇଯାଉଛି, ତାହେଲେ ସିଏ ହେବ କ୍ଷାରକ। ଜାଣି ହେଲା ରାସାୟନିକ ସୂଚକ ଫେନଥଫାଇଲିନ୍ ଦ୍ରବଣ। ଏହାପରେ ଯିବା ମିଥାଇଲ୍ ଅରେଞ୍ଜ। ପିଲେ, ମିଥାଇଲ୍ ଅରେଞ୍ଜ ବି ହେଉଛି ଏକ ରାସାୟନିକ ସୂଚକ, ଯେଉଁଥିରେ ଆମେ କ'ଣ କରିବା? ଯଦି ଆମେ ମିଥାଇଲ୍ ଅରେଞ୍ଜରେ ନେଇକି ଅମ୍ଳ ସହିତ ପକାଇବା, ତାହେଲେ ଅମ୍ଳକୁ ସେ ନାଲି କରିଦେବ ଆଉ କ୍ଷାରକକୁ ହଳଦିଆ କରିଦେବ। ମନେ ରଖ, ମିଥାଇଲ୍ ଅରେଞ୍ଜ ଅମ୍ଳକୁ ନାଲି ଆଉ କ୍ଷାରକକୁ ହଳଦିଆ କରିଦିଏ। କ'ଣ କଲେ ନା ମିଥାଇଲ୍ ଅରେଞ୍ଜ ଅମ୍ଳକୁ ନାଲି ଆଉ କ୍ଷାରକକୁ ହଳଦିଆ କରେ। ଜାଣିପାରିଲ ପ୍ରାକୃତିକ ସୂଚକ, ରାସାୟନିକ ସୂଚକ? ଏହା ଛଡ଼ା ପିଲେ ଘ୍ରାଣ ସୂଚକ ଅଛି। କେତେ କେତେ ଗୁଡ଼ିଏ ସୂଚକ ଅଛି, ଯିଏ କ'ଣ କରିବ ନା ଅମ୍ଳ ଆଉ କ୍ଷାରକରେ ମିଶିଲେ ଗୋଟେ ଅଜବ ପ୍ରକାର ଗନ୍ଧ ବାହାର କରିବ କିମ୍ବା କ'ଣ କରିବ ନା ଗନ୍ଧର ପରିବର୍ତ୍ତନ କରିଦେବ। ତ ଘ୍ରାଣ ସୂଚକର ସବୁଠୁ ବେଟର ଏକ୍ଜାମ୍ପଲ୍ ହେଉଛି ପିଆଜ, ଲବଙ୍ଗ ଆଉ ଭାନିଲା ବୋଲି ଗୋଟେ ଜିନିଷ। ପିଆଜ, ଲବଙ୍ଗ ଆଉ ଭାନିଲା। ତ ଆମେ ପିଆଜକୁ କିପରି ବ୍ୟବହାର କରିପାରିବା ନା ତୁମେ ଜାଣିଛ, ଯଦି ଆମେ ପିଆଜ, ଗୋଟେ ପିଆଜକୁ କାଟିକିରି ତାକୁ କାଟିଦେଲେ ସେ ଗନ୍ଧ ବାହାରେ। ତ ପିଆଜକୁ କାଟିକି ଆମେ ଗୋଟେ କପଡ଼ା ହେଉ କିମ୍ବା ପ୍ଲାଷ୍ଟିକ୍ ବ୍ୟାଗ୍ରେ ହେଉ ବାନ୍ଧିଦେବା। ଗୋଟେ କପଡ଼ା କିମ୍ବା ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଆମେ କ'ଣ କରିବା ନା ପିଆଜକୁ କାଟିକିରି ବାନ୍ଧିକିରି ଫ୍ରିଜ୍ରେ ରଖିଦେବା। ରଖିବା ଦ୍ୱାରା କ'ଣ ହେବ ପିଲେ ନା ପିଆଜର ଗନ୍ଧଟା ଜୋରରେ ବାହାରିବ। ଯଦି ପିଆଜକୁ ଟାଇଟ୍ କରିକି ବନ୍ଧାଯାଏ, ସେ ଗନ୍ଧଟା ଜୋରରେ ବାହାରିବ। ଜୋରରେ ବାହାରିଲା ପରେ ଯେଉଁ ଅଜବ ପ୍ରକାର ଗନ୍ଧ ଆସିବ, ତାକୁ ନେଇକି ଯଦି ଆମେ ସେଇଥିରେ ଯଦି ସେଇ ପିଆଜ ଉପରେ ଯଦି ଆମେ ଅମ୍ଳ ଗୋଟେ କିମ୍ବା କ୍ଷାରକ ଗୋଟେ ପକାଇବା, ଅମ୍ଳ, ଅମ୍ଳୀୟ ଗୋଟେ ଯୌଗିକ ଆଉ କ୍ଷାରୀୟ ଯୌଗିକ ପକାଇବା, ଦେଖିବ ଗନ୍ଧରେ ପରିବର୍ତ୍ତନ ଆସିଯିବ, ସେ କୌଣସି ଗନ୍ଧ ଆସିବନି। ତ ସେ ସେଇଥିରୁ ଆମେ ଜାଣିପାରିବା କି ନାଇଁ, ହଁ, ଇଏ ଅମ୍ଳ ଆଉ କ୍ଷାରକ ବୋଲି କିଛି ଜିନିଷ ଜଣାପଡ଼େ। ତ ମନେ ରଖ, ସୂଚକ ମାନେ କ'ଣ ନା ଯେଉଁ ଯେଉଁ ପଦାର୍ଥ ଆମକୁ ଅମ୍ଳ ଆଉ କ୍ଷାରକର ଉପସ୍ଥିତି ବିଷୟରେ ସୂଚନା ଦିଏ, ତାକୁ ଆମେ ଅମ୍ଳ କ୍ଷାରକର ସୂଚକ କହୁ। ସୂଚକ ତିନି ପ୍ରକାରର: ପ୍ରାକୃତିକ ସୂଚକ, ରାସାୟନିକ ସୂଚକ, ଘ୍ରାଣ ସୂଚକ। ଘ୍ରାଣ ସୂଚକ ହେଉଛି ଯେ ଗନ୍ଧରେ ପରିବର୍ତ୍ତନ ଆଣିପାରେ, ତାକୁ ଆମେ ଘ୍ରାଣ ସୂଚକ କହୁ। ଉଦାହରଣ ପିଆଜ। ରାସାୟନିକ ସୂଚକ, ବିଜ୍ଞାନାଗାରରେ ଅମ୍ଳ ଆଉ କ୍ଷାରକକୁ ଚିହ୍ନିବା ପାଇଁ ଦୁଇଟି ଦ୍ରବଣ ବ୍ୟବହାର କରାଯାଏ, ଫେନଥ୍ଫାଇଲିନ୍ ଦ୍ରବଣ ଓ ମିଥାଇଲ୍ ଅରେଞ୍ଜ ଦ୍ରବଣ। ଏହାକୁ ରାସାୟନିକ ସୂଚକ କୁହାଯାଏ। ଫେନଥ୍ଫାଇଲିନ୍ ଦ୍ରବଣ ଅମ୍ଳକୁ ବର୍ଣ୍ଣହୀନ କରେ ଓ କ୍ଷାରକକୁ ଗୋଲାପୀ କରିଦିଏ। ମିଥାଇଲ୍ ଅରେଞ୍ଜ ଅମ୍ଳକୁ ନାଲି ଆଉ କ୍ଷାରକକୁ ହଳଦିଆ କରିଦିଏ। ସେହିପରି ଘରେ ବ୍ୟବହାର କରାଯାଏ ହଳଦୀ କିମ୍ବା ପ୍ରାକୃତିକ ସୂଚକ ଲିଟମସ୍, ଲାଲ ବନ୍ଧାକୋବି ପତ୍ର, ହାଇଡ୍ରୋନିଆ ଆଉ ପେଟୁନିୟମ୍, ଜେଜୁନିୟମ୍ ନାମକ କେତୋଟି ପ୍ରାକୃତିକ ସୂଚକ ରହିଛି। ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ, ଯାହା ଅମ୍ଳ ସହିତ କିଛି କୌଣସି ପରିବର୍ତ୍ତନ କରେନି, କିନ୍ତୁ କ୍ଷାରକକୁ ଲୋହିତ ବାଦାମୀ ରଙ୍ଗରେ ପରିଣତ କରେ। ଆଉ ଲିଟମସ୍ ପେପର ହେଉଛି ଏକ ନୀଳ ରୋହିତ ରଞ୍ଜକ, ଯାହାକି ଥାଲୋଫାଇଟା ଶୈବାଳରୁ ନିଷ୍କାସନ ହୋଇଥାଏ। ଏହା ଅମ୍ଳ ସହିତ ପ୍ରତିକ୍ରିୟା କଲେ ନୀଳକୁ ଲାଲ କରିଦିଏ ଆଉ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଲାଲକୁ ନୀଳ କରିଦିଏ। ଏତିକି ଥିଲା ଅମ୍ଳ କ୍ଷାରକର ସୂଚକ ବିଷୟରେ। ତାପରେ ଆମେ ଦେଖିବା ଅମ୍ଳ ଆଉ କ୍ଷାରକକୁ ଆମେ କେମିତି, ଅମ୍ଳ ଆଉ କ୍ଷାରକ କ'ଣ, ତାଙ୍କର ପ୍ରକୃତି ସବୁ କ'ଣ ରହିଛି। ପିଲେ, ଆମେ ଦେଖିବା ଅମ୍ଳ ଆଉ କ୍ଷାରକର ପାର୍ଥକ୍ୟ ଦର୍ଶା ଭଳିଆ ପିଲେ ମୁଁ କରିଦେଇଛି ଅମ୍ଳ କ୍ଷାରକକୁ ଆମେ ଚିହ୍ନିବା ପାଇଁ। ଦେଖ, ଅମ୍ଳ ସବୁ ଅମ୍ଳ ହେଉଛି, ଦେଖ, ଅମ୍ଳ ହେଉଛି ଏକ ଯୌଗିକ ପଦାର୍ଥ ଆଉ କ୍ଷାରକ ହେଉଛି ଏକ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ କ'ଣ ତୁମେମାନେ ଜାଣିଛ। ଅମ୍ଳ ଏକ ଯୌଗିକ ଓ କ୍ଷାରକ ଏକ ଯୌଗିକ। ଯେଉଁ ଯୌଗିକ ଜଳ ସହିତ ପ୍ରତିକ୍ରିୟା କଲେ ଏଚ୍ ପ୍ଲସ୍ ଆୟନ ଦିଏ, ତାହାକୁ ଆମେ ଅମ୍ଳ କହୁ। ଅମ୍ଳର ସଂଜ୍ଞା କ'ଣ ନା ଅମ୍ଳ ଏକ ଯୌଗିକ, ତେଣୁ ଯେଉଁ ଯୌଗିକ ଜଳ ସହ ପ୍ରତିକ୍ରିୟା କଲେ ଏଚ୍ ପ୍ଲସ୍ ଆୟନ ଦେଇଥାଏ, ତାହାକୁ ଆମେ ଅମ୍ଳ କହୁ। ଅମ୍ଳ ପାଟିକୁ ଖଟା ଲାଗେ। ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ। ଫେନଥ୍ଫାଇଲିନ୍କୁ ବର୍ଣ୍ଣହୀନ, ଫେନଥ୍ଫାଇଲିନ୍ ଦ୍ରବଣକୁ ବର୍ଣ୍ଣହୀନ କରିଦିଏ। ମିଥାଇଲ୍ ଅରେଞ୍ଜକୁ ନାଲି କରିଦିଏ। ମିଥାଇଲ୍ ଅରେଞ୍ଜକୁ କ'ଣ କରିବ? ନାଲି କରିବ। ଆଉ ପି ଏଚ୍ ସ୍କେଲ୍ରେ ଇଏ 7ରୁ କମ୍ ଥାଏ। ପିଲେ, ପି ଏଚ୍ ସ୍କେଲ୍ କ'ଣ ନା ଆମର ଅମ୍ଳ ଆଉ କ୍ଷାରକ, ଅମ୍ଳ ଆଉ କ୍ଷାରକକୁ ମାପିବା ପାଇଁ ଆମର କ'ଣ କରାଯାଏ? ଗୋଟେ ସ୍କେଲ୍ ବ୍ୟବହାର କରାଯାଏ। ଯେମିତିକି ଆମେ ଥର୍ମୋମିଟର ଆମ ତାପ ମାପିବା ପାଇଁ ବ୍ୟବହାର କରାଯାଏ, ଆଉ ଜ୍ୱର ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ, ବାରୋମିଟର ବ୍ୟବହାର କରାଯାଏ, ଆମର ସବୁ ଯନ୍ତ୍ରପାତି ରହିଛି। ସେହିପରି ପି ଏଚ୍ ସ୍କେଲ୍ ହେଉଛି ଏକ ପ୍ରକାର ଦ୍ରବଣ, ଯାହାକି ଅମ୍ଳ ଆଉ କ୍ଷାରକକୁ ମାପିକି କହିବ କେତେ ଅମ୍ଳ ଆଉ କେତେ କ୍ଷାରୀୟ। ତ ଯଦି 7ରୁ କମ୍ ରହିଲା, ତାକୁ ଆମେ ଅମ୍ଳ କହିବା। ପି ଏଚ୍ ସ୍କେଲ୍ରେ 7ରୁ କମ୍ ଥିଲେ ସୂଚକ, ଆମେ ତାକୁ କ'ଣ କହିବା ନା ତାକୁ ଆମେ ଅମ୍ଳ କହିବା। ଆଉ ଅଧାତବ ଅକ୍ସାଇଡ଼୍ ଗୁଡ଼ାକ ପିଲେ ଅମ୍ଳୀୟ ସବୁବେଳେ। ଅଧାତବ ଅକ୍ସାଇଡ଼୍, ଅଧାତୁ ଗୁଡ଼ିକ ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ, ସେମାନେ ଅମ୍ଳ ହେଇଯିବେ। ଅଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ତାକୁ ଆମେ ଅଧାତବ ଅକ୍ସାଇଡ଼୍, ମାନେ ଅଧାତୁ ପ୍ଲସ୍ ଅକ୍ସାଇଡ଼୍ ହେଲା ଅକ୍ସିଜେନ୍ ଥିବ, ଅଧାତବ ମାନେ ଅଧାତୁ। ଅଧାତୁ ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, ତାହେଲେ ସେଗୁଡ଼ିକ ହେଇଯିବେ କ'ଣ? ଅମ୍ଳୀୟ। ମନେ ରହିଲା ଅମ୍ଳୀୟ ନା? ଅମ୍ଳ ଯେଉଁ ଯୌଗିକ ଜଳ ସହିତ ପ୍ରତିକ୍ରିୟା କରି ଏଚ୍ ପ୍ଲସ୍ ଆୟନ ଦିଏ, ତାହାକୁ ଆମେ ଅମ୍ଳ କହୁ। ଅମ୍ଳ ପାଟିକୁ ଖଟା ଲାଗେ। ନୀଳ ଲିଟମସ୍କୁ ଲାଲ କରେ। ଫେନଥ୍ଫାଇଲିନ୍ ଦ୍ରବଣକୁ ବର୍ଣ୍ଣହୀନ କରେ। ମିଥାଇଲ୍ ଅରେଞ୍ଜକୁ ନାଲି କରେ। ପି ଏଚ୍ ସ୍କେଲ୍ରେ 7ରୁ ଏହାର କମ୍ ଥାଏ। ଆଉ ଅଧାତବ ଅକ୍ସାଇଡ଼୍ ଗୁଡ଼ାକ ହେଉଛନ୍ତି ଅମ୍ଳୀୟ। ଅମ୍ଳକୁ ଚିହ୍ନିବ ପିଲେ କିପରି? ଅମ୍ଳକୁ ଚିହ୍ନିବା ପାଇଁ ବେଷ୍ଟ ହେଲା ପିଲେ, ତାଙ୍କର ଯଦି ଏମିତି ନାଁ ନାଁରେ ଲେଖାଯାଇଥିବ, ତୁମେ ଜାଣି ଚିହ୍ନିବ କେମିତି ନା ଦେଖ, ସବୁଥିରେ ଏସିଡ଼୍ ଲେଖା ହେଉଛି। ଅମ୍ଳର ଇଂଲିଶ ଏସିଡ଼୍। ଦେଖ, hydrochloric acid, sulphuric acid, nitric acid, acetic acid. ଦେଖ, ସବୁଠି କ'ଣ ଏସିଡ଼୍ ଥିବ ଆଉ ଏଚ୍ ଥିବ, ଏଚ୍ ଥିବ। ଦେଖ, ସବୁଠି ଏଚ୍ର ପ୍ରେଜେଣ୍ଟ ଅଛି, ଏଚ୍ ପ୍ରେଜେଣ୍ଟ ଅଛି। ଆଉ କ'ଣ ହେଇଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲାଷ୍ଟ ତାଙ୍କର ଏସିଡ଼୍ ବୋଲି କିଛି ଜିନିଷ ତାଙ୍କ ଟାଇଟେଲ୍ ଏସିଡ୍ ଥାଏ ପିଲେ। ଯେମିତି ତୁମକୁ କହିବ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏହା ଅମ୍ଳ ନା କ୍ଷାରକ? ନା, ଏହା ଅମ୍ଳ, କାହିଁକିନା ଆଙ୍କ ଲାଷ୍ଟରେ ଏସିଡ୍ ଅଛି। ଯାହାର ଲାଷ୍ଟରେ ଏସିଡ୍ ଥାଏ ତାକୁ ଆମେ ଅମ୍ଳ ବୋଲି କହିପାରିବା। ଯେମିତିକି hydrochloric acid, sulphuric acid, nitric acid, acetic acid. Acid ନାଁରୁ ଜଣାପଡ଼ିଯାଏ ସିଏ ହେଉଛନ୍ତି ଅମ୍ଳ ବୋଲି। ଆଉ ଏମିତି ସିମ୍ବଲରୁ କେମିତି ଜାଣିବ? ନା, ଏଚ୍ ଥିବ। ଏଚ୍ ଅଛି ମାନେ ତାକୁ ଆମେ କ'ଣ କହିବା? ନା, ଆମେ ତାକୁ କହିବା ଅମ୍ଳ। ପିଲେ, CH3COOH, CH3COOHରେ ବି ଅଧିକ ଏଚ୍ ଅଛି। ଦେଖ, ଅଧିକ ଏଚ୍ ଥିବାରୁ ଆକୁ ଆମେ କ'ଣ କହିବା? ଅମ୍ଳ କହିପାରିବା। ଆଉ ସବୁଠି ତ ଏଚ୍ ଅଛି, କିନ୍ତୁ ଏଠି ଅଧିକ ଏଚ୍ ଅଛି। ଓକେ, ଓ କମ୍, ଓ ଆଉ ଏଚ୍ ଭିତରେ କମ୍ ଅଛି, ଡିଫରେଣ୍ଟଟା କମ୍ ଅଛି, ବାସ୍। ତ ଆମେ ଜାଣିଦେଲେ ଅମ୍ଳ। ଅମ୍ଳକୁ, ଅମ୍ଳ ହେଲା ଯେଉଁ ଯୌଗିକ ଏଚ୍ ପ୍ଲସ୍ ଆୟନ ଦେଲା ସେ ଅମ୍ଳ ହେଲା। ଅମ୍ଳ ଖଟା ଲାଗିବ। ଅମ୍ଳ ନୀଳ ଲିଟମସକୁ ଲାଲ କରିବ, ଫେନଥ୍ଫାଇଲିନ୍ ଦ୍ରବଣକୁ ବର୍ଣ୍ଣହୀନ କରିବ, ମିଥାଇଲ୍ ଅରେଞ୍ଜକୁ ନାଲି କରିବ। ପିଏଚ୍ ସ୍କେଲରେ ଏହାର ମାପ ହେଲା 7ରୁ କମ୍। ଅଧାତବ ଅକ୍ସାଇଡ୍ ଗୁଡ଼ାକ ହେଉଛନ୍ତି ଅମ୍ଳ। ଆଉ ଅମ୍ଳକୁ, ଅମ୍ଳର ଉଦାହରଣ ହେଲା ଏ hydrochloric acid, sulphuric acid, nitric acid, acetic acid, HCl, H2SO4, HNO3, CH3COOH। ଗଲା। ଏବେ ଦେଖିବା କ୍ଷାରକ। ଯେଉଁ ଯୌଗିକ ଜଳ ସହିତ ପ୍ରତିକ୍ରିୟା କଲେ OH ମାଇନସ୍ ଆୟନ ଦିଏ, ଯିଏ OH ମାଇନସ୍ ଆୟନ ଦେଲା ସିଏ ହେଲା କ୍ଷାରକ। ଏଚ୍ ପ୍ଲସ୍ ଆୟନ ଦେଲେ ଅମ୍ଳ, OH ମାଇନସ୍ ଆୟନ ଦେଲେ, OH ମାଇନସ୍ ଆୟନ ଦେଲେ ସିଏ ହେବ କ'ଣ? ନା, କ୍ଷାରକ। ତାମାନେ ତୁମେ ଏଇଥିରୁ ଜାଣିଥିବ, ଏଚ୍ ପ୍ଲସ୍ ମାନେ ଇଏ କ'ଣ କରିବ? ଇଲେକ୍ଟ୍ରୋନ୍ ଦେଇଦେବ, ଇଏ ଇଲେକ୍ଟ୍ରୋନ୍ ଗ୍ରହଣ କରେ। ଯିଏ ଗ୍ରହଣ କରେ ସିଏ ମାଇନସ୍, ଯିଏ ମାନେ ଯିଏ ଦେଇଦିଏ ସିଏ କ'ଣ ହୁଏ? ନା, ଯିଏ ତ୍ୟାଗ କରେ, ଯିଏ ତ୍ୟାଗ କରେ ସିଏ ପ୍ଲସ୍ ହୁଏ। ତାମାନେ ଆମେ ଏଠି ବି ଆଉ ଗୋଟେ ପଏଣ୍ଟ ଲେଖିପାରିବା କି ଅମ୍ଳ ଇଲେକ୍ଟ୍ରୋନ୍ ତ୍ୟାଗ କରେ, କ୍ଷାରକ ଇଲେକ୍ଟ୍ରୋନ୍କୁ ଗ୍ରହଣ କରିବ। ବୁଝିହେଲା? ତ କ୍ଷାରକ OH ମାଇନସ୍ ଆୟନ ଦିଏ। କ୍ଷାର କ୍ଷାରିଆ ଲାଗିବ, ଲାଲ ଲିଟମସକୁ ନୀଳ କରିବ, ଫେନଥ୍ଫାଇଲିନ୍ ଦ୍ରବଣକୁ ଗୋଲାପୀ କରିବ, ମିଥାଇଲ୍ ଅରେଞ୍ଜକୁ ହଳଦିଆ କରିବ। ପିଏଚ୍ ସ୍କେଲରେ ଏହାର ମୂଲ୍ୟ ହେଲା 7ରୁ ଅଧିକ। ଆଉ ଧାତବ ଅକ୍ସାଇଡ୍ ଗୁଡ଼ିକ ହେଉଛନ୍ତି କ୍ଷାରକ। ଧାତବ ଅକ୍ସାଇଡ୍ ହେଉଛନ୍ତି କ୍ଷାରକ। ଏକ୍ଜାମ୍ପଲ୍ ହେଲା NaOH, CaOH2, CaOH2, KOH, MgOH2, NH4OH। ପିଲେ ଦେଖ, ଯଦି ଏମିତି ତୁମକୁ ସଂକେତରେ ଦେଇଛି, ତାହେଲେ ସବୁଥିରେ OH। ଦେଖ, ସବୁଥିରେ OH ଲାଗିଲେ ଆମେ ତାକୁ କ୍ଷାର କହୁଛେ। ଦେଖ, OH, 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 OH ଅଛି ମାନେ ଆମେ ତାକୁ କ'ଣ କହିବା? ଯଦି ସଂକେତ ଆକାରରେ ଦେଇଛି, OH ଥିଲେ ଆମେ ଜାଣିଦେବା କ୍ଷାର। ନାହିଁ ତ ତାଙ୍କୁ ଯଦି ମାନେ ଏମିତି ଦେଇଛି, sodium hydroxide, calcium hydroxide, magnesium hydroxide, ammonium hydroxide, ତାହେଲେ କ୍ଷାରକର ଟାଇଟେଲ୍ କ'ଣ? ନା, ହାଇଡ୍ରୋକ୍ସାଇଡ୍। କ୍ଷାରକକୁ ସହଜରେ ନାଁରୁ କେମିତି ଚିହ୍ନିବ? ନା, ହାଇଡ୍ରୋକ୍ସାଇଡ୍ ତାଙ୍କ ଟାଇଟେଲ୍। ଯାହାର ଟାଇଟେଲ୍ରେ ହାଇଡ୍ରୋକ୍ସାଇଡ୍ ଥିବ ସିଏ ହେଲା କ୍ଷାରକ, ଯାହାର ଏସିଡ୍ ଥିବ ସିଏ ହେଲା ଅମ୍ଳ। ଏସିଡ୍ରେ କ'ଣ ଥିବ? ନା, OH ନଥିଲେ ଅମ୍ଳ। ଦେଖ, ଏଥିରେ OH ନାହିଁ, ଖାଲି ଏଚ୍। ଏଥିରେ କିନ୍ତୁ OH ଅଛି। OH ଅଛି ମାନେ କ୍ଷାରକ। OH ଅଛି ମାନେ କ୍ଷାରକ ବୋଲି ଚିହ୍ନିବ। ଲବଣକୁ ଚିହ୍ନିବା ପାଇଁ ମୁଁ ଲବଣ ପଢ଼ାଇଲା ବେଳେ କହିବି। ଆଜି ଯେହେତୁ ଅମ୍ଳ କ୍ଷାରକ ପଢ଼ୁଛୁ, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ କହିଦେଉଛି। କ୍ଷାରକକୁ ସିମ୍ବଲ ଅନୁସାରେ କେମିତି ଜାଣିବ? ନା, ସଂକେତ ଅନୁସାରେ ଜାଣିବ, OH ଥିବ। ଯେଉଁଥିରେ OH ରହିଲା ସେ ହେଲା କ୍ଷାରକ। ଆଖି ମୁଜିକି ଲେଖିଦେବ, ସେ ହେଲା କ୍ଷାରକ। ତାଙ୍କ ଟାଇଟେଲ୍ କ'ଣ ଥିବ? ନା, sodium hydroxide, calcium hydroxide, potassium hydroxide, magnesium hydroxide, ammonium hydroxide, title ଥିବ ହାଇଡ୍ରୋକ୍ସାଇଡ୍। ଏମିତି ଯଦି ନାଁ ଅନୁସାରେ ଦେଲା, ହାଇଡ୍ରୋକ୍ସାଇଡ୍ ଥିବ ନାଁରେ, ନହେଲେ ସିମ୍ବଲ ଅନୁସାରେ ଦେଲେ OH ଥିବ, ତାହେଲେ ସିଏ କ'ଣ ହେବ? ନା, କ୍ଷାରକ। କାହିଁକି ନା କ୍ଷାରକ OH ମାଇନସ୍ ଆୟନ ଦିଏ। ଆଉ କ୍ଷାରକ କ୍ଷାରିଆ ଲାଗେ, ଲାଲ ଲିଟମସକୁ ନୀଳ କରେ, ଫେନଥ୍ଫାଇଲିନ୍କୁ ଗୋଲାପୀ କରେ, ମିଥାଇଲ୍ ଅରେଞ୍ଜକୁ ହଳଦିଆ କରିବ। ପିଏଚ୍ରେ ଏହା 7ରୁ ଅଧିକ ହେବ। ଆଉ ଧାତବ ଅକ୍ସାଇଡ୍ ହେଉଛି କ୍ଷାରକ, ଅଧାତବ ଅକ୍ସାଇଡ୍ ହେଲା ଅମ୍ଳୀୟ। ବୁଝିହେଲା? ଆଉ ଏହାର ଦେଖ, ଅମ୍ଳକୁ ଚିହ୍ନିବା ପାଇଁ ହେଲେ ସବୁଥିରେ ଟାଇଟେଲ୍ରେ ଏସିଡ୍ ଥିବ, କ୍ଷାରକକୁ ଚିହ୍ନିବା ପାଇଁ ହେଲେ ହାଇଡ୍ରୋକ୍ସାଇଡ୍ ଲାଗିଥିବ। ଏତିକି ହେଲା ଅମ୍ଳ ଆଉ କ୍ଷାରକ ବିଷୟରେ ସୂଚନା। ଆଉ ଅମ୍ଳ ସବୁବେଳେ କ'ଣ କରିବ? ଇଲେକ୍ଟ୍ରୋନ୍ ଦେଇଦେବ, ଇଲେକ୍ଟ୍ରୋନ୍କୁ ତ୍ୟାଗ କରିବ। କିନ୍ତୁ ଇଏ କ'ଣ କରିବ? ନା, ଇଲେକ୍ଟ୍ରୋନ୍ ଗ୍ରହଣ କରେ। ଆଉ ଗୋଟେ ପଏଣ୍ଟ ଲେଖିପାରିବ, ଅମ୍ଳ ଇଲେକ୍ଟ୍ରୋନ୍ ତ୍ୟାଗ କରେ, ମାତ୍ର କ୍ଷାରକ ଇଲେକ୍ଟ୍ରୋନ୍ ଗ୍ରହଣ କରେ। ତେଣୁ ଏଚ୍ ପ୍ଲସ୍ ଆୟନ ଦିଏ, ଇଏ OH ମାଇନସ୍ ଆୟନ ହୁଏ। ଓକେ, ତାହା ମାନେ ତୁମର ବର୍ତ୍ତମାନ କାମ ହେଲା, ତୁମେମାନେ ମୋତେ ଲେଖିକି ଦିଅ, ହଳଦୀ କିପରି ଅମ୍ଳ ଆଉ କ୍ଷାରକର ସୂଚନା ଦିଏ? ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍, ଫେନଥ୍ଫାଇଲିନ୍ ଦ୍ରବଣକୁ କେଉଁ ପ୍ରକାର ସୂଚକ କୁହାଯାଏ ଓ ଏହା କିପରି ଅମ୍ଳ ଓ କ୍ଷାରକର ସୂଚନା ଦିଏ? ଥାର୍ଡ଼ କ୍ୱେଶ୍ଚିନ୍, ମିଥାଇଲ୍ ଅରେଞ୍ଜକୁ ଆମେ ଅମ୍ଳ ସହ ମିଶାଇଲେ ଅମ୍ଳର କ'ଣ ପରିବର୍ତ୍ତନ ହେବ ଓ କ୍ଷାରକ ସହିତ ମିଶାଇଲେ କ୍ଷାରକର କ'ଣ ପରିବର୍ତ୍ତନ ହୁଏ? ତିନୋଟି ପ୍ରାକୃତିକ ସୂଚକର ନାମ ଲେଖ। ତାପର କ୍ୱେଶ୍ଚିନ୍ ହେଲା, ନୀଳ ଲିଟମସ୍ କାଗଜ କହିଲେ ତୁମେ କ'ଣ ବୁଝ? ତା ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅମ୍ଳ ଆଉ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲେ, ମୁଁ ଯାହା ପଢ଼େଇଲି, ଯାହା ଶୁଣିଲ, ସେତକ ଲେଖିକି ଦେବ। ଆଉ ଗୋଟେ ପଏଣ୍ଟ ଏଠି ଆଡ଼୍ କରିବ, ଯେଉଁଟା ମୁଁ ଲେଖିନି। ଅମ୍ଳ କ'ଣ କରିବ? ନା, ଇଲେକ୍ଟ୍ରୋନ୍ ତ୍ୟାଗ କରେ ବୋଲି ପ୍ଲସ୍, ଗ୍ରହଣ କରେ ବୋଲି ମାଇନସ୍। ଏଇ ତକ ଲେଖିକିରି ମୋତେ ବର୍ତ୍ତମାନ ଦିଅ, ଆଉ ନେକ୍ସଟରେ ମୁଁ ପଢ଼େଇବି। ବୁଝିହେଲା? ଚାଲ।